ଭଦ୍ରକ ଧାମରାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଦାନା, ଯାହାକୁ ନେଇ ଧାମରା ମେରାଇନ ଓ ସାଗର ମିତ୍ର ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି। ଏହା ସହିତ ସମୁଦ୍ରକୁ ନଯିବାକୁ ବାରଣ କରାଯିବା ସହିତ ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ କୁହାଯାଉଛି। ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଧାମରା ମେରାଇନ ଏବଂ ସାଗର ମିତ୍ରଙ୍କ ଦ୍ୱାରା ଧାମରା ଅଞ୍ଚଳରେ ପାଖାପାଖି 100% ଭୋଟ୍ଗୁଡ଼ିକ ଆସିସାରିଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଅରୁଣ ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଅରୁଣ, ଲୋକଙ୍କୁ ସବୁଠି ସଚେତନ କରାଯାଉଛି, ସତର୍କ କରାଯାଉଛି ପ୍ରଶାସନ ପକ୍ଷରୁ ଆମେ ଦେଖିପାରୁଛୁ, ତ କେମିତି ଆପଣ ଦେଖୁଛନ୍ତି ପୁରା ଚିତ୍ର ଯେ କେମିତି ଉପକୂଳିଆ ଲୋକଙ୍କୁ ବା ସମୁଦ୍ର ତଟବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସଚେତନ କରାଯାଉଛି ବାତ୍ୟାକୁ ନେଇ? ଦେଖନ୍ତୁ, ଯେଭଳି ଭାବରେ ବାତ୍ୟା ଦାନା ଯେଭଳି ଭାବରେ ଆସୁଛି, ଯାହାକି ପାଣିପାଗ ବିଭାଗ ତରଫରୁ ଚାନ୍ଦଲି, ଭଦ୍ରକ ଏବଂ ଧାମରା ଉପରେ ଏହାର ଲ୍ୟାଣ୍ଡଫଲ୍ କରିବ ବୋଲିକି ଯାହା ସୂଚନା ରହୁଛି, ଯାହାଫଳରେ ଯୋଉ ଧାମରାର ପ୍ରଶାସନ ତରଫରୁ ଯୋଉ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଉଛି କି ସମୁଦ୍ର ଭିତରେ ଗତକାଲି 9ଟା ସୁଦ୍ଧା ଯେତିକି ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ଧରୁଥିଲେ ସେମାନେ ସବୁ ଆସିଯିବା କଥା ମତ୍ସ୍ୟଜୀବୀ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ କଥା, ଯୋଉ ଧାମରାର କଳିଆ ଅଞ୍ଚଳ ରହିଲା, ଯୋଉଠି ସମୁଦ୍ର ଉପକୂଳ ଠାରୁ ବହୁତ ତଳେ ଯୋଉ ବସ୍ତି ଗୁଡା ରହିଲା, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଯେ ସେମାନେ ଯଦି ବାତ୍ୟା ଆସେ, ଆଜି କୁହାର ଅଛି, ତେଣୁକରି ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ପଳିବା ଆସିବେ ଏବଂ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବାରଣ କରାଯାଇଛି ସେମାନେ ସମୁଦ୍ର ଭିତରକୁ ଆଉ ନଯିବା ପାଇଁ। ସେମାନଙ୍କ ବୋଟ ଗୁଡିକ ଯେଉଁଭଳି ନଦୀ ଯୋଉ ମନ୍ତ୍ରୀ ନଈ ରହିଛି, ଯୋଉ ନାଳ ଭିତରେ ସେମାନେ ବାନ୍ଧିକି ରଖିବା ପାଇଁ, ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ସେମାନଙ୍କୁ ମାଇକ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଜଣାଇ ଦିଆଯାଉଛି। ସବୁଠାରୁ ବଡ କଥା, ଗତକାଲି ଗୋଟେ ବୋଟ ଯେଉଁ ବାତ୍ୟା ପୂର୍ବରୁ ବୋଟ ବୁଡ଼ିଥିଲା, ବୁଡ଼ିଲା ପରେ 10 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲା, ସବୁ ସେତୁ ନେଇକି ମଧ୍ୟ ପ୍ରଶାସନ ପୁରା ତତ୍ପର ହୋଇଉଠିଛି। ସବୁ ମତ୍ସ୍ୟଜୀବୀ କିଭଳି ଭାବରେ ସୁରକ୍ଷିତ ରହିବେ, ନୋ କାଜୁଆଲିଟି ରହିବ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ମଧ୍ୟ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ଆହୁରି ମଧ୍ୟ ପ୍ରଶାସନ ତରଫରୁ ପ୍ରତ୍ୟେକ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ ମଧ୍ୟ ପରିଷ୍କାର କରାଯାଇଥିଲା ଏବଂ ତାଙ୍କ ପାଇଁ ମଧ୍ୟ ପାନୀୟ, ଅନେକ ବାତ୍ୟାସ୍ଥଳୀରେ ମଧ୍ୟ ପାନୀୟ ଜଳର ସମସ୍ୟା ରହିଛି, ଏପର୍ଯ୍ୟନ୍ତ ପାନୀୟ ଜଳ ମଧ୍ୟ ଠିକ ଭାବରେ କରାଯାଇନି। ଯଦି ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ଯଦି ବାତ୍ୟା ଆସେ ସେମାନେ କେମିତି ରହିବେ ଆଉ ସେମାନଙ୍କର ସମସ୍ତ ସାମଗ୍ରୀ କେମିତି ପାଇବେ, ଯାଇକି ଲୋକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଓକେ ଅରୁଣ, ଅନକରିଙ୍ଗ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚାନ୍ଦବାଲି ଆମ ପ୍ରତିନିଧି ଅରୁଣ ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଉପକୂଳ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଉଛି, ମେରାଇନ ଏବଂ ସାଗର ମିତ୍ର ତରଫରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି ବାତ୍ୟାକୁ ନେଇ।